भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। हे कृष्ण करुणा सिंधु दीनबंधु जगत्पते गोपेश गोपिका कांत राधाकांत नमोस्तुते। उग्रं वीरं महाविष्णु ज्वलन्तं सर्वतो मुखं नृसिंहं भीषणं भद्रं मृत्युर्मृत्युनमामि। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। जय श्री सुअनंत राजा राम जय सत्य सनातन कल्की राम। सत्य सनातन कल्की राम। सत्य जोड़ सत्य नाई সেটি সনাতন আসব কোটু যে সত্য না এটি কল্কি রামঙ্কর দৃষ্টি পড়ব কিভাবে। জয় শিশু অনন্ত রাজা রাম। শিশু অনন্ত শিশু কি না শিশু হচ্ছেন সূক্ষ্ম, অনন্ত হচ্ছেন ব্যাপক, যে সর্বব্যাপক সি হচ্ছেন শিশু অনন্ত। সর্বব্যাপক হচ্ছেন কি না পরমাত্মা হচ্ছেন সর্বব্যাপক। রাজা রাম যেতে রাজা অনেক রাম হচ্ছেন শ্রেষ্ঠ রাজা। রাজা রাম জয় সত্য সনাতন কল্কি রাম। এ কলি যুগরে নাম হচ্ছে কলি যুগরে সত্য হচ্ছে এই সনাতন ধর্মর নাম রাম কৃষ্ণ হরি এমানকর নামক গাই গাই এ ভব সংসার উদ্ধার হওয়া এলে আমি নামর আশ্রয় নেওয়া উচিত। এই নামর আশ্রয় নেওয়া যুগ যুগ ধরি মহাপুরুষ মানে আসুছেন আমি বারম্বার বুঝুছেন রে মূঢ়মতি। এমতি শঙ্করাচার্য আইলে সুন্দর ভাবরে কাশ্মীর ঠার কন্যাকুমারী ঠার আরম্ভ করি ভিন্ন ভিন্ন জায়গা মানকর বুলিকি সবু তীর্থস্থলীকু কণ কলে না পুনি পুনরুদ্ধার কলে, অনেক স্তোত্র লেখিলে, অনেক জ্ঞানর কথা কহিলে, পুনি কণ কহিলে, ভজ গোবিন্দ স্মর গোবিন্দ গোবিন্দ ভজ মূঢ়মতে। ভজ গোবিন্দ স্মর গোবিন্দ গোবিন্দ ভজ মূঢ়মতে। দেখ কি নাম ভজ গোবিন্দ
ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି ଏ ମୂଢ଼ମତି। ତୁମେ ଯେତେ ଯା ଯେତେ ଜ୍ଞାନର ଅଧିକାରୀ ହେଇଥାଅ, ତୁମେ ଯଦି ନାମ ପ୍ରେମୀ ହେଇନ, ତୁମ ଭିତରେ ଯଦି ଭଗବାନଙ୍କ ପ୍ରତି ସେଇ ଭାବ ନାହିଁ, କ'ଣ? ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଗୋବିନ୍ଦଂ ଭଜ ମୂଢ଼ମତି ଗୋବିନ୍ଦଂ ଭଜ ମୂଢ଼ମତି ଗୋବିନ୍ଦଂ ଭଜ ମୂଢ଼ମତି ଗୋବିନ୍ଦଂ ଭଜ ମୂଢ଼ମତି। ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଇଏ ମୂଢ଼ମତି ମାନବ ମାନଙ୍କୁ ଶିକ୍ଷା ଦେବା ପାଇଁ, ଦୀକ୍ଷା ଦେବା ପାଇଁ ଏବଂ ଆମ ଜୀବନକୁ ଉଦ୍ଧାର କରିବା ପାଇଁ ପ୍ରତି କ୍ଷଣରେ ଗୁରୁମାନେ ଆମକୁ ବାର୍ତ୍ତା ଦେଇ ଚାଲିଛନ୍ତି, ଶାସ୍ତ୍ରର କଥା କହି ଚାଲିଛନ୍ତି। ଇଏ ସେବକ ମଧ୍ୟ ସେଇ ଗୁରୁ ସେଇ ଗୋବିନ୍ଦଙ୍କର ପ୍ରେରଣାରେ ଏ ସେବକ ଏଇ ମୋ ମା ବାପା ମାନଙ୍କୁ ଏ ପୁତ୍ରଟି କ'ଣ ପଦେ ଅଧେ କହୁଛି। କିନ୍ତୁ ଭାଗବତ କ'ଣ କହୁଛନ୍ତି? ଇଏ ସେଇ କଥା କହୁଛନ୍ତି, ଅଙ୍ଗଙ୍କର କଥା କହୁଛନ୍ତି। ସେ ଅଙ୍ଗଙ୍କର ପୁତ୍ର ଯିଏ ବେଣୁ ନାମକ ପୁତ୍ର ଜନ୍ମ ହେଲା, ଇଏ ସବୁ କିଏ କିଏ କହୁଛନ୍ତି? ଏ ସୁନିତା କିଏ? ଏ ବେଣୁଙ୍କର ମା ସିଏ କିଏ? ନା ଭାଗବତ କହୁଛନ୍ତି ଆନନ୍ଦରେ, ସୁନିତା ଯମର ଦୁହିତା ଅଙ୍ଗର ଅଟେ ସେ ବନିତା। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ବେଣ ତାହାର ଗର୍ଭଜାତ ଶୁଣ ହେ ତାହା ଚଚରିତ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। କିଏ ନା ସୁନିତା ହେଉଛନ୍ତି ଯମଙ୍କର କନ୍ୟା। ଦେଖନ୍ତୁ, ଯେହେତୁ ସେ ଯମଙ୍କର କନ୍ୟା, ଯେହେତୁ ସେ ଯମଙ୍କର କନ୍ୟା, ଯମଙ୍କର କନ୍ୟା ହେଲେ କିଏ? ସୁନିତା। ସୁନିତାଙ୍କର ପୁତ୍ର ହେଲେ ବେଣ। ତେଣୁକରି ବେଣ ସେଇଥିପାଇଁ ଅତ୍ୟାଚାର କରୁଛନ୍ତି, କାହାକୁ ଡରୁନାହାନ୍ତି। କ'ଣ ସିଏ? କିନ୍ତୁ ଯିଏ ଅତ୍ୟାଚାର ନ କରିବ ସେ ରାଜସିଂହାସନରେ ବସୁ, ଯେତେ ବଡ଼ ଆସନରେ ବସୁ, ଯେତେ ବଡ଼ ଜ୍ଞାନୀ ହଉ, ତାଙ୍କୁ କ'ଣ କହିବ ସମାଜ? କ'ଣ କହିବ ଦୁନିଆ? କ'ଣ କହିବ? ଭାଗବତ ବି ତାକୁ କ'ଣ ଲେଖୁଛନ୍ତି? ସେ ପୁଣି ମାତା ମହ ଦୋଷେ ଦୁଷ୍ଟ ହୋଇଲା ଅନୁବଂଶେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଦୁଷ୍ଟକୁ ଦୁଷ୍ଟ କହିଲେ ଆଉ, ଯିଏ ଦୁଷ୍ଟ ହବ ତାକୁ ଦୁଷ୍ଟ ହିଁ କୁହାହବ, କିନ୍ତୁ ଦୁଷ୍ଟକୁ ସିଷ୍ଟ କରିବା ପାଇଁ ଗୁରୁମାନେ ଆସୁଛି, ଦୁଷ୍ଟକୁ ମାନେ ମାନେ ଭଲ ବାଟ ଦେଖାଇବା ପାଇଁ ଗୁରୁମାନେ ଉତ୍ତମ ଶିକ୍ଷାର ବାର୍ତ୍ତା ଦିଅନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆମେ ଆମ ଜୀବନରେ ଯଦି ଉତ୍ତମ ଭାବରେ ଆମ ଜୀବନକୁ ଗଠନ କରିବା, ନିଶ୍ଚିତ ଭାବରେ ଉତ୍ତମ ଫଳ ମିଳିବ। ସେ କ'ଣ କହୁଛନ୍ତି? ଗୋଟେ ଛୋଟିଆ କଥାଟି ଆମେ ଶୁଣିବା। କବି ଜଣେ ମହାନ ବଡ଼ ସନ୍ଥ ଥିଲେ, କବିଙ୍କୁ ଗୁରୁ ବୋଲି ମାନୁଥିଲେ, ଏବେ ବି ଗୁରୁ ବୋଲି ମାନୁଛନ୍ତି। କବିଙ୍କର ଅନେକ ଦୋହା ଅଛି, କବି ଗୋଟେ ସୁନ୍ଦର ଭାବରେ କହିଛନ୍ତି, ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ଶମ ହୋଇ। ଶ୍ରୀ ରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଇଏ ସିଏ ଗୋଟେ ସୁନ୍ଦର ଭାବରେ ଗୋଟେ କଥା କହୁଛନ୍ତି ଯେ ଆମ ଜୀବନ ପାଇଁ ଆମେ କିଭଳି ଭାବରେ ବୁଝିବା, ଆମେ କିଭଳି ଭାବରେ ଜାଣିବା, ସେଇଥିପାଇଁ ସେ କହୁଛନ୍ତି ଯେ କବିର ହେଉଛନ୍ତି ଜଣେ ମହାନ ଜ୍ଞାନୀ, ଜଣେ କବିର ହେଉଛନ୍ତି ଜଣେ ମହାନ ଭକ୍ତ, ଜଣେ କବିର ହେଉଛନ୍ତି ଜଣେ ମହାନ ବଡ଼ ଗୁରୁ। ସିଏ କ'ଣ କରିଥିଲେ ନା, ସିଏ ଗୋଟେ ଆଶ୍ରମରେ ଥିଲେ। ପ୍ରତିଟି ମହାପୁରୁଷମାନେ, ପ୍ରତିଟି ଅବତାରୀମାନଙ୍କ ଜୀବନ, ଆପଣ ଯେତେ ମହାପୁରୁଷ ଯେତେ ଅବତାରୀଙ୍କର କଥା ଶୁଣନ୍ତୁ, ତାଙ୍କ ଜୀବନଚର୍ଯ୍ୟା ବହୁତ କଷ୍ଟପୂର୍ଣ୍ଣ। ସେ କଷ୍ଟରେ ସାଧନରେ ସେମାନେ ସବୁବେଳେ ଆସନ୍ତି। ଜଣେ ବାବାଙ୍କୁ ଜଣେ ପଚାରିଲେ ଯେ ବାବା, ମହାପୁରୁଷମାନେ
गुरुमाने भगवान हुंतु समस्ते आसंती पूज्य पूजक बाबा बळियांकु जणे माने मोर गुरुदेवंकु जणे प्रश्न पचारिथिले जे बाबा समस्त गुरु भगवान से राम हुंतु कृष्ण समस्ते आसिनी सेमानुक एते परिश्रम करिया पई पड़े सेमानुक पुणि एते साधन करिया पई पड़े सेमानुक पुणि एते ध्यान करिया पई पड़े एते कष्ट काहेकि करिया पई पड़े बाबा तार तांकर सुंदर प्रश्नर सुंदर उत्तर अति सरल देथिले जे सेमाने एथि पई करंती सेमानक भितरे केउ सामर्थ्य अछि से सामर्थ्य को जानिबा पई सेमाने करंती सामर्थ्य को जणैबा पई करंती एवं आउ गोटे कथा हला आपनी आचरी निजे आचरण करंती से दुख को से साधन को जेमिति अन्य माने से प्रेरणा पत्रे जाई पारि जदि सेमान जदि भाबिबे जे मु आमे सांगे सांगे जहा पारिलु ता करिदुलु ना से पथरे से स्थान रे पहुंचिबा पई हेले जे साधनार आवश्यकता अछि से साधना को सेमाने निजे आगे करंती एवं करंती नीति गोटे नीति नियम नीति कौन हला जितेबले सेमाने जहा करिले जहा कहिले गोटे नीति तयारी कले ताकु आमे मानी गले ता हम जीवन पई नियम हे जीव ता हम जीवन पई आपे आपे कौन सुंदर हे जीव योची नीति नियमर कथा तेणु एटी कबीर कौन कले ना कबीर कौन करंती ना आश्रमटी थाए कबीर आश्रम रे सबुबेले राम नाम भजन करंती राम नाम गुणगान करंती राम नामंकर कथा कोंदी केमिति कोंदी रामंकर नाम श्री राम श्री राम श्री राम श्री राम आलोचना करूँ जहां नाम को स्मरण करिया पर दे राम आनंदरे आनंदरे गाई उठुं दिन पर दिन गढ़ी चली जोटी कबीर थे कबीर पाखरे माने किसी दूर से गोटे गोटे बेश्यालये से कौन करती ना से मद्यपान करती नाच गीत करती तो एठी आश्रम रे साधना रे बाधक हुए भगवान को डाकिबारे बाधक हुए कबीरंकर एभली बाधा विघ्न आसला से कौन कले ना शिष्यांग पाखु गले माँ बोली कही हाथ जोड़िले कले माँ मु आपण को विनम्र निवेदन करुची आपण ए जगह को परित्याग करंतु कारण ए जगार जो भावधारा आम सृष्टि करुचु भगवान गुणगान करने जो भावधारा सृष्टि करुचु आपण अनेक आसुचंती समस्ते मद्यपान करुचंती समस्ते नाच गीत करुचंती भली नाच गीत करिबा द्वारा एठी आश्रम जो प्रभाव रही लोक मान दिव्य वार्ता दिव्य चिंताधारा दि जाऊँगी ताहा धीरे धीरे सुप्त हो जाऊँगी तुम्हें जग को परित्याग कर सी माँ जनक बुझा बदल से माँ जनक परिवर्तन हवा बदल बेसिया जनक कले ना कबीर को गाली देले एवं कबीर कहले जे ना ए जगह कौन तू भाच मत ए जगह परित्याग कर दू तू ता बेपा पर्यंत कथा चलला मनुष्य राग करे मनुष्य क्रोध करे से कितने का व्यवहार करेंगे से जापर ये व्यवहार पाई ये व्यवहार कथा को जानापी कबीर से नीरव रहीगले से परा संत सी हूँ गुरुदेव गुरु संत ये सबकि सही पारती नीरव रही पारती से दिन नीरव रहीगले आ पदे किसी कहले बेसिया जनक से जगार रे नाच गीत कले कबीर कि कौन था कि से भगवान को से प्रार्थना करू था दिन गड़गला
ଦିନ ଚାଲିଯିବ, ଚିହ୍ନ ରହିଯିବ କ'ଣ ସେ ଦିନ ଆମ ଜୀବନରେ ଯାହା କରିଥିବା, ସେ ଦିନ ଚାଲିଯାଇ ଚାଲି ଚାଲି ଚାଲିଥିବ, ସକାଳ ହେଉଥିବ, ରାତି ହେଉଥିବ, ରାତି ହେଉଥିବ, ସକାଳ ହେଉଥିବ, ଏସବୁ କଥା ଚାଲିଯିବ। କିନ୍ତୁ ଚିହ୍ନ ରହିଯିବ କ'ଣ, ସେ ରାତି ଦିନ ହେଉଛି, ସକାଳ ସନ୍ଧ୍ୟା ହେଉଛି, କିନ୍ତୁ ତୁମେ କରିଛ କ'ଣ, ତୁମେ କାହା ପାଇଁ କ'ଣ କରିଛ, ତୁମେ ଭଗବାନଙ୍କୁ କେତେ ଡାକିଛ କି ତୁମେ କେତେ ପରୋପକାର କରିଛ, ଇଏ ଚିହ୍ନ ସବୁବେଳେ ରହିଯିବ। ହଁ, ଘା ଶୁଖିଯିବ କିନ୍ତୁ ଚିହ୍ନ ରହିଯିବ, ସମୟ ଚାଲିଯିବ, ବୟସ ଚାଲିଯିବ, କିନ୍ତୁ କରିଥିବା କର୍ମର ପ୍ରଭାବ, କରିଥିବା କର୍ମର ସୁଫଳ ତା ସମାଜ ପାଇଁ ଚିରଦିନ ପାଇଁ ଫଳ କରି ରହିଯିବ, ଅନ୍ୟର ହୃଦୟରେ ରହିଯିବ। ଇଏ କଥା ଜାଣିପାରିଛନ୍ତି କବୀର। କବୀର କ'ଣ କଲେ, କିଛି କଲେନି, ସେଇ ରାମଙ୍କର କଥା କହିଲେ, ରାମଙ୍କର ପ୍ରେମର କଥା କହିଲେ, ରାମ ନାମ ଗାଇ ଉଠିଲେ, ରାମ ନାମରେ ଏତେ ଭାବରେ ମଜିଗଲେ ଯେ ଯେଉଁମାନେ ବେଶ୍ୟାଳୟ ପାଖକୁ ଯାଉଥିଲେ ସେମାନେ ମଧ୍ୟ ସେଠୁ ଚାଲି ଆସିଲେ। ସେମାନେ ଆସିକି କବୀରଙ୍କ ପାଖରେ ଗୁଣଗାନ କୀର୍ତ୍ତନ କଲେ। ଦେଖନ୍ତୁ କେଡ଼େ ସୁନ୍ଦର କଥା, ଆମେ ଏତେ କହୁଛୁ ଜଣକୁ ପରିବର୍ତ୍ତନ କରିବା ଅସମ୍ଭବ ହେଇଯାଉଛି। ଯଦି କିଏ ପରିବର୍ତ୍ତନ ହେଉଛନ୍ତି ସେ ଭଗବାନଙ୍କ କୃପାରୁ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ସମାଜରେ ଆମେ ଯେମିତି କେଉଁ କେଉଁ କହିଦେଉ ଆଉ କ'ଣ ସମାଜ ଅଛି, ସମାଜ ପରା ବିଗିଡ଼ି ଗଲାଣି, ନା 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 ନା, ଯୁବପିଢ଼ି ବିଗିଡ଼ି ଗଲାଣି, ନା ନା ନା, କେହି ବିଗିଡ଼ି ନାହାନ୍ତି। ଯଦି ବିଗିଡ଼ି ଯାଉଥାନ୍ତେ ତାହେଲେ ଆମେ ଯେଉଁଠୁ ସତସଙ୍ଗର ସଭା କରୁଛୁ ସେଠି ହଜାର ହଜାର ଭକ୍ତମାନେ, ହଜାର ହଜାର ଲୋକମାନଙ୍କର ସମାଗମ କେମିତି ହେଉଛି? ତାହେଲେ ଯଦି ଭଗବତ ପିପାସୁ ନାହାନ୍ତି ତାହେଲେ ହେଉଛି କେମିତି? ଅଛନ୍ତି, ଯେଉଁ କିଛି ଜଣ ଅଛନ୍ତି ତାକୁ ବଡ଼ ବିରାଟ ବଡ଼ ପ୍ରଭାବ ପଡ଼ୁଛି, କିନ୍ତୁ ଇଏ ସମସ୍ତେ ଅଛନ୍ତି, ନଚେତ ଏତେ ଲୋକ ସତସଙ୍ଗ ଶ୍ରବଣ କରନ୍ତିନି, ଏତେ ଲୋକ ଭାଗବତ କଥା ଶ୍ରବଣ କରନ୍ତିନି, ଏ କଥାର ପ୍ରଭାବ ବି ଏତେ ରୁହନ୍ତାନି। ଏ କଥାର ପ୍ରଭାବ ଏଇଥିପାଇଁ ରହୁଛି ଯେହେତୁ ଏବେ ବି ସମାଜ ଭିତରେ ବହୁତ ସୁନ୍ଦର ଲୋକ ଅଛନ୍ତି, ବହୁତ ସୁନ୍ଦର ଯୁବପିଢ଼ି ଅଛନ୍ତି, କିନ୍ତୁ ସେତେବେଳେ କବୀରଙ୍କ କଥାରେ ଏଭଳି ମାଧୁର୍ଯ୍ୟ ଥିଲା, ତାଙ୍କର ଭାବରେ ପ୍ରୀତିରେ ଏଭଳି ମାଧୁର୍ଯ୍ୟ ଥିଲା, ଯେଉଁଥିପାଇଁ ବେଶ୍ୟାଳୟକୁ ଛାଡ଼ି ମଧ୍ୟ, ମଦ୍ୟପାନ ପରିତ୍ୟାଗ କରି ମଧ୍ୟ ତାଙ୍କ କଥାମୃତ ଶ୍ରବଣ କରୁଥିଲେ। ଯେତେବେଳେ ବେଶ୍ୟାଳୟରେ ଆଉ ଭିଡ଼ ନ ଲାଗିଲା, ବେଶ୍ୟା କ'ଣ କଲେ ନା ରାଗିଗଲେ, କ୍ରୋଧାନ୍ୱିତ ହେଇଗଲେ। ସେ କ'ଣ କଲେ, କିଛି ମାନେ ଯେଉଁମାନେ ଦୁଷ୍ଟ ପ୍ରବୃତ୍ତିର ଲୋକ ତାଙ୍କୁ ମଦ୍ୟ ଦେଇକି କହିଲେ ସେ ମଠଟାକୁ, ସେ ଆଶ୍ରମକୁ ତୁମେ ଜାଳିଦିଅ। ଆପଣମାନେ ଭଲ ଭାବରେ ଜାଣିଥିବେ, ଗାଁ ଗଣ୍ଡାରେ ଆପଣ କଲେଜରେ ପିଲାମାନଙ୍କୁ ଡାକିବେ କିମ୍ବା କାହାକୁ କୌଣସି ଲୋକଙ୍କୁ ଡାକିବେ କି ଚାଲ ଟିକେ ଟିକେ କ'ଣ ଗୋଟେ ସେବା କରାହେବ କି ଗାଁରେ ଟିକେ ସଫେଇ କରାହେବ, କେହି ଯିବେନି। ଆପଣଙ୍କ ବି ଭଙ୍ଗାଭଙ୍ଗି ହେବ, ସ୍କୁଲ କଲେଜ ମଠ ମନ୍ଦିର ଭାଙ୍ଗିବା କଥା କହିଲେ ଆପେ ଆପେ ସମସ୍ତେ ପଳେଇ ଆସିବେ। କାହିଁକି ନା ସେହିଭଳି ମଧ୍ୟ କିଛି ଲୋକମାନେ ଅଛନ୍ତି। ସେଦିନ ବେଶ୍ୟାଙ୍କ ସହିତ ପଡ଼ିକି ସେଦିନ କବୀରଙ୍କ ଘରକୁ ମାନେ କବୀରଙ୍କ ଆଶ୍ରମକୁ ପଡ଼ିଦେଲେ, କବି କ'ଣ କରିବେ, ସେ ଆଶ୍ରମରେ ହେଉଛନ୍ତି ଜଣେ ସନ୍ଥ, ସେ ଭଗବାନଙ୍କୁ ଡାକିଲେ କହିଲେ ପ୍ରଭୁ ବୋଧେ ଆପଣଙ୍କର ଇଚ୍ଛା ନାହିଁ ମୁଁ ରହିବା ପାଇଁ। ବେଶ୍ୟା ଜଣ ଆସି କହୁଛନ୍ତି କବୀରଙ୍କୁ, ଦେଖ ତମେ ଯେଉଁ ଘର ତିଆରି କରିଥିଲ, ଘର ତ ଦେଖ ତୁମର ଆଶ୍ରମ ଘର ପଡ଼ିଗଲା, ଏଥର ରହିବ କେଉଁଠି? ଯୁଗେ ଯୁଗେ ଧରି ସବୁବେଳେ ଦୁର୍ବଳର ସବଳ ଉପରେ ନୁହଁ, ସବଳର ଦୁର୍ବଳ ଉପରେ ଅତ୍ୟାଚାର ହେଇ ଚାଲିଛି। କବୀର କିଛି କହିଲେନି, ଭଗବାନଙ୍କୁ ପ୍ରାର୍ଥନା କରିଲେ। ହଠାତ୍ କୁଆଡ଼ୁ ଏକ ବିରାଟ ବଡ଼ ଧୁମାଳ ପବନ ଆସିଲା, ସବୁ ନିଆଁକୁ ଏକାଥରେ ପୋଛି ନେଇଗଲା ଭଳି ନେଇଗଲା। ଆପଣ ଜାଣିଥିବେ ଘର ପଡ଼ିଲା ବେଳେ ଝୁଲ ପଡ଼େ, ସେ ଝୁଲ ଯାଇକି ସେ ବେଶ୍ୟାଳୟର ଘରେ ଯାଇକି ପଡ଼ିଗଲା, ବେଶ୍ୟାଳୟର ଘର ପୋଡ଼ିଗଲା, ଏମିତି ପଡ଼ିଗଲା, ପୋଡ଼ି ଯେତେ ଯେତେ ପଡ଼ିଗଲା ପୁରା ଧୂଆଁ ହେଇଗଲା। ବେଶ୍ୟା ଜଣକ ଆସିକି କବୀରଙ୍କ ପାଖରେ କ୍ରୋଧାନ୍ୱିତ ହେଇ କହୁଛନ୍ତି ଯେ ତୁମେ ଜଣେ ତାନ୍ତ୍ରିକ, ତୁମେ ଜଣେ ଯାଦୁକର, ଯାହାଫଳରେ କି ମୋ ଘର ପୋଡ଼ିଗଲା, ସମସ୍ତଙ୍କୁ ଡାକି ଆକି କହୁଥାନ୍ତି। କହିଲେ ତମେ କି ମନ୍ତ୍ର ପଢ଼ିଲ, ତୁମେ କ'ଣ କଲ? କବୀର କହିଲେ ଗୋଟିଏ କଥା, କହିଲେ ତୁମେ ତୁମର ସାଥିମାନଙ୍କୁ ଡାକି ମୋର ଆଶ୍ରମକୁ ଜାଳିବାକୁ ପ୍ରଚେଷ୍ଟା କଲ ଏବଂ ଜାଳିଦେଲ, ମୋର କେହି ସାଥି ନାହାନ୍ତି,
ତୁମ ସାଥୀ ଯେଉଁମାନେ ସେମାନେ ଧନ ରତ୍ନ ସମ୍ପତ୍ତି ରୂପ ପାଇଁ ବାନ୍ଧ ହେଇକି ଅଛନ୍ତି, ତୁମ ସହିତ ସାଥ ଦେଇକି ଅଛନ୍ତି। କିନ୍ତୁ ମୋର ଯେଉଁମାନେ ସାଥୀ, ମୋର ଯିଏ ସାଥୀ ନା, ସିଏ ନା ଧନ ଦେଖନ୍ତି, ନା ଜନ ଦେଖନ୍ତି, ନା ରୂପ ଦେଖନ୍ତି, ସିଏ ପରା ଦେଖନ୍ତି ମନ, ସିଏ ମନକୁ ଦେଖନ୍ତି। ବେଶିଆ ଜଣକ ଧୀରେ ଧୀରେ ବୁଝିପାରିଲା, କବିରଙ୍କ ପାଦ ତଳେ ପଡ଼ିଲ, ଜାଣିପାରିଲା ଯେଉଁ ଧନ ସମ୍ପତ୍ତି ମୁଁ ଅନେକ ଅର୍ଜନ କରିଥିଲି, ମୋ ନିଜର ରୂପକୁ ମୋ ନିଜ ଶରୀରକୁ ତ୍ୟାଗ କରି ଏତେ ଧନ ସମ୍ପତ୍ତି କିଣିଥିଲି, ସେ ଧନ ସମ୍ପତ୍ତିର କୌଣସି ମୂଲ୍ୟ ନାହିଁ, ଗୋଟିଏ ଡିଆଁ ସିଡ଼ିକୁ ମଧ୍ୟ ମୂଲ୍ୟ ନା। ଯିଏ ଜନ୍ମ ଜନ୍ମାନ୍ତର ପାଇଁ ଯେ ସାଥୀ, ସେଇଭଳି ସାଥୀଙ୍କର ପଦାଶ୍ରୟରେ ସେଇଭଳି ସାଥୀଙ୍କୁ ମୁଁ ଆଶ୍ରୟ କରି ମୋ ଜୀବନକୁ କାଟିବି। ତାହା ହିଁ କଲେ ତାଙ୍କ ଜୀବନକୁ ସେ କବିରଙ୍କ ପାଖରେ, କବିରଙ୍କ ଆଶ୍ରମରେ ରହି ସେବା ଦେଲେ, ସେ କୁପ୍ରବୃତ୍ତି ଠାରୁ ନିବୃତ୍ତ ରହି ନିଜ ଜୀବନକୁ ଗଢ଼ିଲେ, ନିଜ ଜୀବନକୁ ସେ ପରିବର୍ତ୍ତନ କରିଲେ ଏବଂ ଜାଣିପାରିଲେ ବାସ୍ତବରେ ଯାହା ସତ୍ୟ ତାହା ଚିରନ୍ତନ ସତ୍ୟ ହେଇକି ରହିଥାଏ। ଏସବୁ କ୍ଷଣସ୍ଥାୟୀ ଚିନ୍ତାଧାରାରୁ ଦୂରୀଭୂତ ରହିବା ଉଚିତ। ଆଉ ଏଇ ଉଚିତ୍ର କଥା କିଏ କହିଛନ୍ତି? ଏଇ ଉଚିତ୍ର କଥା ଜାଣିଛନ୍ତି ଅଙ୍ଗ। ଇଏ ସବୁ ଘର ସଂସାର ଇଏ ମୋ ପାଇଁ କ୍ଷଣସ୍ଥାୟୀ। ଜଙ୍ଗଲକୁ ଗଲା ଯେ ଗଲା, ଛୋଟ ଛୋଟ ହରିଣମାନଙ୍କୁ ବେଣ ମାଇଲେ, ତାଙ୍କୁ କଷ୍ଟ ହେଲା ଏ କଥା ଶୁଣିଲା ପରେ। ଛୋଟ ଛୋଟ ନିରୀହ ହରିଣମାନଙ୍କୁ ମାରୁଛନ୍ତି ରାଜପୁତ୍ର ରାଜକୁମାର ବୋଲି ତ କେହି କିଛି ଭୟରେ କହିପାରୁନାହାନ୍ତି। ଅଙ୍ଗ ଧୀରେ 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 ତାଙ୍କ ମନରେ ଦୁଃଖ ଆସିଗଲା। ଭାଗବତ କହୁଛନ୍ତି କ'ଣ, କାହିଁକି ଏମିତି ଦୋଷ ସୃଷ୍ଟି ହେଲା? ସେ ପୁଣି ମାତା ମହ ଦୋଷେ ଦୁଷ୍ଟ ହୋଇଲା ମନୁ ବଂଶେ। ଗୋବିନ୍ଦ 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 ଗଳୁଛି ମକର ଦୂଷିଳ ପଣ ଦେଖି ତାର ଭାଗବତ କହୁଛନ୍ତି ପିତାର ମନରେ ଆଜି ବୈରାଗ୍ୟ ଆସିଯାଉଛି, କାହିଁକି ନା ପୁତ୍ରର ଏହିଭଳି କୁକାର୍ଯ୍ୟକୁ ଦେଖିକି, ପୁତ୍ର ଯେଉଁଭଳିଆରେ କୁକାର୍ଯ୍ୟ କରୁଛି, ପୁତ୍ର ଯେଉଁଭଳିଆ କୁ ଚିନ୍ତାଧାରା ଆଣୁଛି, ଅନ୍ୟକୁ କଷ୍ଟ ଦେଉଛି, ପଶୁମାନଙ୍କୁ କଷ୍ଟ ଦେଉଛି, ଯିଏ ଅନ୍ୟର ହୃଦୟକୁ ବୁଝିପାରୁନି, ଯିଏ ଅନ୍ୟକୁ କଷ୍ଟ ଦେଉଛି, ସେ କିଭଳି ପରିବାରକୁ କିଭଳି ବୁଝିବ, ପରିବାରକୁ କିଭଳି ଶାନ୍ତିରେ ରଖିବ? ଆରେ ଆମେ ପରା ଭାବରେ ଭାଗବତ ଆଲୋଚନା କରୁଛେ ଆମ ପରିବାରକୁ ଶାନ୍ତି ଦେବା ପାଇଁ। ଯେଉଁଠି ପରିବାର ଶାନ୍ତି ନାହିଁ, ସେଠି ଆଖପାଖ ପରିବେଶ ଶାନ୍ତି ରହିବ କ'ଣ? ସେଠି ପରିଚୟ, ସୁନ୍ଦର ପରିଚୟ ସୃଷ୍ଟି ହେବ କିଭଳି? ଏ ସୁନ୍ଦର ପରିବାର, ସୁନ୍ଦର ପରିବେଶ ଏବଂ ସୁନ୍ଦର ପରିବେଶକୁ ଆଧାର କରି ସୁନ୍ଦର ପରିଚୟ ସୃଷ୍ଟି ହେଇଥାଏ। ଆଉ ସେଇଥିପାଇଁ ଆମେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛୁ, ଯୁବକମାନଙ୍କୁ ଗଢ଼ିବାରେ ଏକ ନୂଆ ଭାବଧାରା ଆଣିଛୁ, ଯିଏ ଭବିଷ୍ୟତ ଉତ୍ତରଦାୟୀମାନଙ୍କ ପାଇଁ, ଆମ ପରିବାରମାନଙ୍କ ପାଇଁ, ମୋ ମା ବାପମାନଙ୍କ ପାଇଁ, ଯେଭଳି ପ୍ରତିଟି ପରିବାରରେ ଜଣେ ଜଣେ ନିଜର ପୁତ୍ର ନିଜର କନ୍ୟାମାନେ ସେବକ ହେବେ, ଏହି ସେବକ ଗୋପାଳ ଦାସ ପ୍ରଚେଷ୍ଟା କରିବ ଏବଂ ଆପଣଙ୍କ ସହିତ, ଆପଣ ମୋ ସହିତ ଆନନ୍ଦରେ ଗାଇ ଉଠିବେ କ'ଣ, ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଖାଇ ମୁଣ୍ଡେ ବୋଲି ଅରୁଣାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ଅରୁ ଥାରେ ଯଥା।
भगवान का कथा तुने गाई तुने बोली हर तारी व्यथा।